ନର୍ଥ କୋରିଆ ଏବଂ କିଙ୍ଗ ଜଙ୍ଗ ଉନ୍କୁ କିଏ ଜାଣିନାହାନ୍ତି? ରିସେଣ୍ଟଲି କ'ଣ ହେଇଛି ନା, ନର୍ଥ କୋରିଆରେ ଏକ ଲାର୍ଜ ସ୍କେଲ୍ର ଫ୍ଲଡ୍ ହେଇଛି। ସେହି ଫ୍ଲଡ୍ରେ 4000 ଲୋକଙ୍କର ମୃତ୍ୟୁ ଘଟିଛି। କିଙ୍ଗ ଜଙ୍ଗ ଉନ୍ ଏହାର ରେସ୍ପନ୍ସରେ କ'ଣ କରୁଛନ୍ତି ନା, ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ ରେସ୍ପନ୍ସିବଲ୍ ଥିଲେ ଏହି ଫ୍ଲଡ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ, ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ, ତାଙ୍କ କାର୍ଯ୍ୟରେ ବିଫଳ ହେବା ଯୋଗୁଁ 30 ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ସେ ଫାଶୀ ଦଣ୍ଡ ଦେଇଦେଇଛନ୍ତି। ଏମିତି ନୁହେଁ କି ତାଙ୍କ ଏକ୍ଜିକ୍ୟୁସନ୍ ପେଣ୍ଡିଂ ଅଛି, ନାହିଁ, ସେମାନଙ୍କୁ ମାରି ଦିଆଯାଇଛି। ଆଉ କିଙ୍ଗ ଜଙ୍ଗ ଉନ୍ ରିଜନ୍ କ'ଣ ଦେଇଛନ୍ତି ନା, ତାଙ୍କ ଫ୍ଲଡ୍ ମ୍ୟାନେଜମେଣ୍ଟରେ ଏବଂ ଲୋକମାନଙ୍କର ଜୀବନ ବଞ୍ଚାଇବାରେ ଅସାମର୍ଥ୍ୟ ହେବା ଯୋଗୁଁ ସେହି 30 ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। କ'ଣ କିଙ୍ଗ ଜଙ୍ଗ ଉନ୍ର ଏହି ପଦକ୍ଷେପ ଠିକ୍ ଥିଲା କି ନା ସମାଜରେ ଏହା ଏକ ନିଷ୍ଠୁରତାର ବାର୍ତ୍ତା ଦେଉଛି?